हैप्पी जन्माष्टमी उपलक्षे मुझे बाबा सहित सपिंग करने ठाकुर किसी जिनस किणवाई बाकी रही जा तो आम किणलु एवं जीवु मार्केट को चलत तो देखूँ तो कौन कौन सब आणलु ठाकुर जिनस आपण मैने चलत तो देखिए अंकल देखे श्रीकृष्ण घागरा श्रीकृष्ण घागरा देख हाँ गोल डिजाइन भल ना मयूर वाला कि मयूर वाला अच्छी छोट घागरा दो छोट नौ छोट दरकार कौटा भाई गोटे कुआ मिशन रखिब चालीस टाँग हाँ देख देखु आपण मैंने फूल गुड़िक सजाई देती पूरा भल भल फूल सब मंदार फूल धड़ा फूल ए चांगुड़ी रे मु फल सब सजाड़ी रखीदी आगुआ अंगूर कदमी पिजुड़ी नड़िया लडु बेदना सब रखीदी ए पछे आउ कि फूल मुझे रखी गेंडु फूल मंदार फूल लाली मंदार सब सजाई रखीदी चलत तो देखिए मुझे ठाकुर धागा जो ड्रेस पिंधे आईटा मुकुट मयूर फंक भाया एटा तांको हारो ठाकुरंकर एटा तांको काछिया जो पोछा हबो एडी सब मु सजाई कि रखी दे छी चंदन पेड़ी धूप पई चंदन महू सब रखी दे छी एडी ठाकुरंको देखो मंदार धड़ा फूल दे कि तांको आस्थान रही छी एबे तांको से गाधी नांदी स्नान करी नांदी एमिति का मु सजाई कि आके रखी दे छी तापरे मु ताकु नन्ना आसीबे एडी बाहर कर दिया है छी ठाकुरंको एबे मुझरा केते सुंदर नै थिली चलतु एवं ठाकुर को एवं स्नान करने आगे पाखुड़ा भाया फूल चारिपाखे सजेद आम स्नान कराइवा शख एमती गोटे रखि पूर्वपटे ही मुह कराइबे ठाकुर आम क्षीर में आम गाधेदबु प्रथम तापर दही तेरे सब मिसाई थ महू घी सबकि मिसा हलदी सब मिसाई थी आम स्नान करदेबू
ଦେଖନ୍ତୁ କେତେ ସୁନ୍ଦର ଠାକୁର ବସିଛନ୍ତି, ଆଣ୍ଠୁଆ ଗୋପାଳ ବହୁତ ସୁନ୍ଦର ହିଁ ଦେଖାଯାଉଛନ୍ତି ଠାକୁର ଆଜି ସ୍ନାନ କରିବା ସମୟରେ। ଏବେ ତାଙ୍କୁ ଆମେ ଘିଅ ଅର୍ପଣ କଲୁ, ଏବେ ତାଙ୍କୁ ଆମେ ଧରିକିନା ତାଙ୍କୁ ଘଷିଦେବୁ। କିନ୍ତୁ ନନା ଏବେ ଆସିଗଲେଣି, କଳସରେ ଚନ୍ଦନ ଲଗାଇ ସାରିଲେଣି ଅଧା। ଏବେ କଳସ ଆଗେ ବସିବ, ପୂଜା ହେବ, ତାପରେ ଯାଇକିନା ଠାକୁର ପୂଜା ହେବେ। ସବୁ ସବୁ ଜିନିଷରେ ଆଗେ ହିଁ ପ୍ରଥମେ କଳସ ପୂଜା ହୁଏ, କାହିଁକିନା ଗଣେଶଙ୍କର ଆଗେ ପୂଜା ହୋଇସାରିଲା ପରେ ଆଉ କିଛି ପୂଜା ଆରମ୍ଭ ହୁଏ। ସେଥିପାଇଁ ଚନ୍ଦନ ପରେ ଏବେ ନନା ସିନ୍ଦୁର ହିଁ ଲଗାଇବେ। ଚନ୍ଦନ ସହିତ ସିନ୍ଦୁର ଲଗାଇଲେ ବହୁତ ସୁନ୍ଦର ହିଁ ଦେଖାଯାଏ କଳସ ବି। ସେପଟେ ମୋ ଯା ବସିଛି, ମୋ ଯା ତାର ମୁର୍ଜ ପକାଉଛି, ସେ ମୁର୍ଜ ଉପରେ ହିଁ କଳସକୁ ବସା ହେବ, ଆଉ ସେଥିପାଇଁ ମୁର୍ଜଟା ନିହାତି ପଡ଼ିବା ଦରକାର ବି। ତା ଉପରେ ହିଁ ଧାନ ହଉ, ଆପଣ ଅରୁଆ ଚାଉଳ ହଉ କିଛି ଦେଇଦେବେ। ଏବେ କଳସରେ ନନା ପାଣି ଭର୍ତ୍ତି କରିଦେଲେଣି, ଆମେ ଏଥର ତାକୁ ବସେଇବୁ କଳସଟିକୁ। ଏଥର ନନା ଅରୁଆ ଚାଉଳ ସେଥିରେ ଦେଇଦେଲେ ସେ ମୁର୍ଜ ଉପରେ। ଏବେ କଳସ ସ୍ଥାପନ କରିବେ, ଏବେ ଚାଲନ୍ତୁ ଦେଖିବେ। ଦେଖନ୍ତୁ ଏବେ କଳସଟିକୁ ଥୋଇଦେଲେ ନନା। ଏପଟେ ମୋ ଯା ତାର ନଟାରେ କିଛି ପାଣି ରଖିକି କୃଷ୍ଣାଙ୍କୁ ଟିକେ ଢାଳିଦେଲା। ଏବେ ସଂକଳ୍ପ ଏବେ ଆରମ୍ଭ ହେଇଯିବ, ନନା ଏବେ ସଂକଳ୍ପ କରିବେ। ଓଂ ପ୍ରଣବୈ ପୂରିତଂ ତ୍ୱୟଂ କ୍ରମକଂ କୁସମନ୍ଵିତଂ ତିଳମ ତୁଳସୀ ସମାଯୁକ୍ତଂ ସଂକଳ୍ପଂ ବିଧିମାଚରେତୁ ଓଂ ଶ୍ରୀ ବିଷ୍ଣୁବୀ ନମଃ। ଓଂ ପବିତ୍ରୋ ପବିତ୍ରୋ ବା ସର୍ବାବସ୍ଥାଂ ଗତୋ ବିବାହ ଯସ୍ମରେତ ପୁନରିକାଖ୍ୟଂ ସବାଧ୍ୟାଧ୍ୟନ୍ତର ଶୁଚି। ଓଂ ଶାନ୍ତି ଦିଉ ଶାନ୍ତିରନ୍ତରୀକ୍ଷ ଶାନ୍ତି ରାପ ଶାନ୍ତି ରୋଷଧ ଶାନ୍ତି ବନସ୍ପତ ଶାନ୍ତି ଶାନ୍ତିରେବ ଶାନ୍ତି ଚତୁଷସ୍ତେ ପୟ ପଞ୍ଚ ଷଡ ବିଷ୍ଣୁ ଦ୍ୱାଦଶ ଦେବତା ଅଷ୍ଟୁ ଶାନ୍ତି ପ୍ରକୃବିତ ବଟୁ ଗ୍ରହଣେ ବିନିଯୋଗ ଉନ୍ନତ ଶ୍ରୀ କୁସୁମ ଶ୍ୟାମ ପଦ୍ମାଖ୍ୟାଂ ପିତବାସସମ୍ ଟିକେ ଚନ୍ଦନ ମନ୍ଦର ଚନ୍ଦନସ୍ୟ ମହାପୁଣ୍ୟଂ ଆପଦା ଭରତେ ନିତ୍ୟଂ ଲକ୍ଷ୍ମୀରେ ବସତି ସର୍ବଦା ଅତ ଶ୍ରୀ କୁସୁମ ଶ୍ୟାମ ପଦ୍ମାଖ୍ୟାଂ ପିତବାସସମ୍ କଦମ୍ବ ମାଳିନ କୃଷ୍ଣ ଧ୍ୟାୟ ରାଜୟ ଶ୍ୟାମ ପୁଷ୍କରାଣି ଚ ଏତାନି ପୁଣ୍ୟତୀର୍ଥାନି ଅଧ୍ୟ ଶ୍ରୀ ଘଟି ଗଣେଶାଦ ଯଜମାନସ ଗୃହେ ଘଟି ଗଣେଶାଦି ପଞ୍ଚଦେବତା ପୂଜା ପୂର୍ବକ ଶ୍ରୀକୃଷ୍ଣ ସିଦ୍ଧିରସ୍ତୁ ଅୟମାରଭ୍ୟ ସୁହାୟ ଭବନ୍ତୁ ସୁହାନ୍ୟର୍ଭବନ୍ତୁ ଯଜାଙ୍ଗ୍ରତୁ ଦୂରମୁଦୀତି ଦୈବଂ ତତୁ ସୁପ୍ତସ୍ୟ ତଥେ ତା ଗୁଆ କରିଦିଅ ତଥେବୈତେ ଦୂରଙ୍ଗମଂ ଜ୍ୟୋତିଷାଂ ଜ୍ୟୋତିରେକଂ ତନମେ ମନ ଶିବ ସଂକଳ୍ପମୟ ସୁର ପ୍ରିୟାୟ ଲମ୍ବୋଦରାୟ ସକଳାୟ ଜଗଦ୍ଧିତାୟ ଶ୍ରୀ ପୃଥିବୀ ଫୁଟା ଦେଖି ନିରାମୟନ ସବିତା ରଥେନ ଦେବ ଜାତି ଭୁବନା ନିପଶ୍ୟନ ଆଦିତ୍ୟ ଓଂ ଯାଓ ସଧି ପୂର୍ବା ଜାତା ଦେବେଭ୍ୟ ସ୍ତ୍ରୀ ଯୁଗ ପଞ୍ଚରତ୍ର ଓଂ ଆକୃଷ୍ଣ ରଜାସା ବର୍ତ୍ତମାନ ସକଳୀକରଣ ଅବଗୁଣ୍ଠନ ଧୀର ମୁଦ୍ରାଙ୍ଗ ମୃତିକୃତ୍ୟ ମହାମୁଦ୍ରାଙ୍ଗ ପରମୀକରଣ ଶୈବ।
ଏବେ କଳସରେ ଭୋଗ ଦିଆଯିବ, ସେଥିପାଇଁ ଭୋଗ ନେଉଛନ୍ତି ନନା ଦେବେ। ନନା ଏବେ ଠାକୁରଙ୍କୁ କାଞ୍ଚିରେ ପାଞ୍ଚିରେ ପୋଛିଦେବେ। ଦେଖନ୍ତୁ କେତେ ସୁନ୍ଦରକିନା ପୋଛି ଦେଇକି ତାଙ୍କୁ ରଖିଦେଲେ। ଏବେ ଏବେ ତାଙ୍କର ଧାଗାକୁ ତାଙ୍କ ଡ୍ରେସ୍ ଲୁଗାକୁ ତାଙ୍କୁ ପିନ୍ଧେଇଦେଲେ ନନା। ତାଙ୍କ ଆସ୍ଥାନରେ ତାଙ୍କୁ ରଖିଦେଲେ ଠାକୁରଙ୍କୁ, ଏବେ ସଜେଇକି ଠାକୁରଙ୍କୁ। କେତେ ସୁନ୍ଦର କାହ୍ନା ଦେଖାହଉଛନ୍ତି। ତାଙ୍କୁ ଏବେ ସିନ୍ଦୁର ଅର୍ପଣ କଲେ ନନା। ଯା ସେଠି ଫଳ ସବୁ ଗୁଡ଼ିକ ସଜାଡ଼ିକି ରଖିଦେଇ ସାରିଲାଣି ଭୋଗ ଲାଗିବ ବୋଲି। ଆଗୁଆ ଭୋଗ ସଜାଡ଼ି ଦେଲେ ଆପଣମାନଙ୍କୁ ଅସୁବିଧା ବି ହେବନି। କ'ଣ ଏ ମାଳଟି ତାଙ୍କୁ ଦିଆଯିବ, ପିନ୍ଧେଇ ଦେଇ ସାରିଲେଣି ନନା। ଦେଖନ୍ତୁ କେତେ ସୁନ୍ଦର ଦେଖାହଉଛନ୍ତି କାହ୍ନା ପୁରା, ମାନେ ଯେମିତିକି ଭଗବାନ ସତରେ ଆଜି ଜନ୍ମ ହିଁ ହେଇଛନ୍ତି। ତାଙ୍କର କେତେ ସୁନ୍ଦର ଦେଖାହଉଛନ୍ତି। କଳସ ଏଠି ପୂଜା ସରିଯାଇଛି। ଏବେ ଦେଖନ୍ତୁ ଠାକୁର କେତେ ସୁନ୍ଦର କିନା ଦୁଶୁଛନ୍ତି ପାଖରେ। ଦେଖନ୍ତୁ ଆପଣ ସତରେ ଭଲ ଲାଗୁଛି। ଯଦି ଆପଣମାନେ ନିହାତି କମେଣ୍ଟରେ ଜଣାନ୍ତୁ କେମିତି ଲାଗୁଛି। ଆମେ ପୂଜା କରିଛୁ ଠାକୁରଙ୍କୁ, ତୁଳସୀ ଏବେ ମଥାରେ ଚଢ଼େଇ ଦେଲେ। ତାଙ୍କର ତୁଳସୀ ନିହାତି ଦରକାର, ସବୁ ଠାକୁରଙ୍କର ତୁଳସୀ ଦିଆଯାଉ ନ ଯାଉ ଶ୍ରୀକୃଷ୍ଣ ଜଗନ୍ନାଥଙ୍କୁ ନିହାତି ଦିଆଯାଏ। ଭୁବସ୍ୱାହାଦିତ୍ୟବ୍ରତେ ଅଦିତ ଏଷ୍ୟାମ ସ୍ୱାହା ଇଦଂ ବରୁଣାୟଂ ପତିତ ପାବନାୟଂ ସୁଦର୍ଶନଂ ମହାତେଜ କୋଟି ସୂର୍ଯ୍ୟଂ ସମପ୍ରଭ ସୁଦର୍ଶନାୟଂ ବୈନତେୟ ନମସ୍ତୁଭ୍ୟଂ ନମସ୍ତେ କଶ୍ୟପାତ୍ମଜ ବିଷ୍ଣୁବାହି ନମସ୍ତୁଭ୍ୟଂ କ୍ଷିପାୟ ଗରୁଡାୟ ସ୍ୱାହା ଇଦଂ ଗରୁଡାୟଂ ଓଂ ଐଂ ହ୍ରିଂ ଶ୍ରୀ ଲକ୍ଷ୍ମୀନାରାୟଣାୟ ସ୍ୱାହା ଇଦଂ ଲକ୍ଷ୍ମୀନାରାୟଣାୟଂ ଓଂ ତ୍ରୟମ୍ବକଂ ଯଜାମହେ ସୁଗନ୍ଧି ପୃଷ୍ଟିବର୍ଦ୍ଧନମ୍ ଉରୁବାରୁକମିବ ବନ୍ଦନା ମୂର୍ତ୍ତି ମୋକ୍ଷମାମୃତା ତ୍ରମ୍ବକାୟ ସାମ୍ବ ସଦାଶିବାୟ ସ୍ୱାହା ଇଦଂ ସଦାଶିବାୟ ସ୍ୱାହା ପାଦାସନଂ ସ୍ୱାହା ପାଦ୍ୟଂ ସ୍ୱାହା ଅର୍ଘ୍ୟୋଦକଂ ସ୍ୱାହା ଧୂପଂ ସ୍ୱାହା ଦୀପଂ ସ୍ୱାହା ଅର୍ଘ୍ୟୋଦକଂ ଘୃତକାଷ୍ଟାର୍ଯ୍ୟ ନୈବେଦ୍ୟଂ ସ୍ୱାହା ಕೃಷ್ಣ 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 ಕೃಷ್ಣ
ପୂଜା ଏବେ ସରିଗଲା, ନନା ଏବେ ପଳେଇବେ, ତେଣୁକରି ଚାଲନ୍ତୁ ଆପଣମାନଙ୍କୁ କେମିତି ଲାଗିଲା ଆମ ଘର ପୂଜା। ଆମେ ବ୍ରାହ୍ମଣଙ୍କୁ ଡାକିକି ନନାଙ୍କୁ ଡାକିକି ହିଁ ପୂଜା କରୁ, ତ କେମିତି ଲାଗିଲା ତେଣୁକରି ଆପଣମାନେ କମେଣ୍ଟରେ ନିହାତି ଜଣାନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ଭୁଲନ୍ତୁନି ପ୍ରୀତି ସାଗରିକା ବ୍ଲଗ୍କୁ ଦେଖିବା ପାଇଁ।